ସଳା କେଡ଼ ଅବାଗିଆ ମଶଡ଼ା କିରେ ସଳା ଏମିତି କାଁ ସେ ପିଟି ହଉଛୁ ହାଁ ମୋର ବ୍ରେକ୍ ଫେଲ ମୋର ହର୍ନ ଫେଲ ମୋର ଷ୍ଟିଅରିଂ ଫେଲ ମୋର ତ ସବୁ ଫେଲ ଆବେ ତୋର ଫେଲ ହେଇଗଲା ବୋଲି ତୁ କ'ଣ ମୋରି ଫେଲ କରିଦେବୁ ମୋ ଦୁଧ କେନ ଅପେକ୍ଷା ଢାଳି ଯାଇଥାନ୍ତା ସେଇଟା କି କେନ ଦୁଧ ପିଇବି କ'ଣ ହେଲା ତୁ ଦୁଧ ପିଇବୁ ପ୍ରୋଟିନ୍ ଅଭାବରୁ ମୋ ଦେହଟା ପୁରା ଦୁର୍ବଳ ହେଇଯାଇଛି ମୋତେ ଚତୁର୍ଦ୍ଦିକ ଖାଲି ଅନ୍ଧକାର ଦେଖାଯାଉଛି ମୁଁ ଜାଣିପାରୁନି ଯାହା ସହିତ ପାରେ ତା ସହିତ ଖାଲି ପିଟି ହେଇଯାଉଛି ମୋତେ ଦୁଗ୍ଧ ଦରକାର ଦୁଗ୍ଧ ଦିଅ ଭଦ୍ରେ ମୋତେ ଦୁଗ୍ଧ ଦିଅ ଦୁଗ୍ଧପାନ ଜୀବନ ଦାନ ଦୁଗ୍ଧପାନ ଜୀବନ ଦାନ ଦୁଗ୍ଧପାନ ଜୀବନ ଦାନ ଦୁଗ୍ଧ ଦିଅ ଭଦ୍ରେ ଦୁଗ୍ଧ କନ୍ୟା ଦୁଗ୍ଧ ଦିଅ ଭଦ୍ରେ ଦୁଗ୍ଧ ଦିଅ ଦୁଗ୍ଧପାନ କଲେ ବଢ଼ି ଶକ୍ତି ମୋ ଟେନସନ ଫୁଲ ମସ୍ତି ଦୀନବନ୍ଧୁ ଏ ଜନତା ଜନାର୍ଦ୍ଦନ ମାନେ ମତେ ଦିନ ବୋଲି ଡାକନ୍ତି ସେଥିପାଇଁ କହୁଛି ତମେ ମତେ ତମ ବୁଥରେ ରଖ ତୁ କଣ ବୁଥ କରିସାରିଲୁଣି ଯୋଉଠି ଦୁଗ୍ଧ ମିଳେ ସେଇଟା ବାହୁଛି ବୁଥ ତମରି ପାଖେ ରହିଲେ ମତେ ଢୋକେ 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 ଦୁଗ୍ଧ ମିଳିବ ଆଉ ଆଉ ତମ ବୁଥଟାକୁ କ୍ୟାପଚର କରିଦେଇ ସାରିଲା ପରେ ଧୀରେ ଧୀରେ ମୋର ଏନର୍ଜି ବଢିବ ମୋ ଏନର୍ଜି ବଢିଲେ ମୁଁ ସେ ଗୁଣ୍ଡା ମାନଙ୍କୁ ସାମ୍ନା କରିବି ଯୋଉ ଗୁଣ୍ଡା ମାନେ ମୋ ଭାଉଜକୁ ମୋ ଠାରୁ ଛଡେଇ ନେଇଛନ୍ତି ତୋ ଭାଉଜକୁ କିଏ ନେଇଯାଇଛି ତିନି ଦିନ ହେଲାଣି ମୁଁ ତାଙ୍କ ଖୋଜ ଖବର କିଛି ପାଉନି ଶଳା ଏଡ଼େ ବଡ ସହର ହା ମେଲା କରିକି ରହିଛି ଯିଏ ତା ପାଟିରେ ପଡିଲା ସବୁ ଶେଷ ମୋ ଭାଉଜଙ୍କ ଅବସ୍ଥା କଣ ଆଉ ଭଲ ଥିବ ସେଇଥିପାଇଁ କହୁଛି ତମେ ମତେ ତମ ବୁଥରେ ରଖ ମୁଁ ସତ କହୁଛି ଏ ସହରରେ ମୋର କେହି ଚିହ୍ନା ପରିଚୟ ନାହାନ୍ତି ମୁଁ ତମ ଗୋଡ଼େ ଧରୁଛି ପ୍ରେମ କର ମତେ ପ୍ରେମ ନ କଲେ ଏ ସହର ମତେ ଚିହ୍ନିବ ନାହିଁ ଏ ସହର ମତେ ନ ଚିହ୍ନିଲେ ମୋ ଭାଉଜଙ୍କୁ ମୁଁ ପାଇବି ନାହିଁ ମତେ ଦୟା କର ଖୋଜୁଛି ଯଦି ଖୋଜୁ ଖୋଜୁ ପାଇ ଯାଏ ସିଏ ମତେ ହଇରାଣ କରିବ ଓ ସିଆ କହି ଯା ଆସୁ ତାପରେ ଦେଖା ଯିବ ମୁଁ ତ ଅଛି ଆଉ ସିଏ ପରା ମତେ ଦେଖୁ ଦେଖୁ କହିବ ହେଇଲ ରାତି ତୁ ଏଇଠି ଜାଳୁଛୁ ଡିବିରିବତି କାଇଁ ଲୋ ଆଗ ଭଳିଆ ପଶୁତୁ ନାହିଁ ମୋ କତି ଛାତିରେ ଚଲେଇ କାତି ବିଗାଡ଼ି ଦେଇଛୁ ମତି ମୋ ଅନିଦ୍ରା ତୋ ପାଇଁ ରାତି ରାତି ହରେ ହେଇ ଶଳା ବୁଢା ହେଲୁଣି ତଥାପି ତ ପ୍ରକୃତି ଗଲାନି କଣ କରିବି ତତେ ଦେଖିଲା ମାତ୍ରେ କେବଳ ପ୍ରକୃତି ବାହାରି ପଡ଼ୁଛି ହଉ ସେ ଯାହା ହେଲା ସେ କଥା ଛାଡ଼ ଏଇ ତୁ ମୋ ପାଖରେ ରହିବୁ ନା ନାହିଁ କହିଲୁ ଜାଣି ମୋ ସୁଧ ହିସାବ କଲା ବେଳକୁ ମୋ ମୁଣ୍ଡ ପୁରା ଗଣ୍ଡଗୋଳ ହେଇଯାଉଛି ହଁ ବା ଆଉ ତୋ ପାଖରେ ରହିବି ତୁ ୟା ଭିତରେ ଗୋଟେ ବୟଫ୍ରେଣ୍ଡ ତିଆରି କରିସାରିଲୁଣି ଇଆଡ଼େ ଆଇଲୁ କାହିଁକି ଲୋ ଇଏ ଟୋକା ଫ୍ରେଣ୍ଡ ଧରି ନେଲୁ ଇଏ ବୁଢା ଫ୍ରେଣ୍ଡ କଣ ତୋର କାମରେ ଲାଗିଲା ନାହିଁ ସତ୍ୟା ମହାନ୍ତି
ଗାଁରେ ମହାଜନ କାମ କରିକି ପର ଘର ଭାଙ୍ଗିକି ହେଲା ନାହିଁ, ଏଠିକି ଆସୁଛୁ କ'ଣ ମୋ ସଂସାର ଭାଙ୍ଗିବାକୁ? ଖଣ୍ଡିଆ ହିନ୍ଦୀ କହୁଛି, ମେ ତୁଝେ ଏସା ହୋନେ ନେଇ ଦୁଙ୍ଗା। ତୁ ତ ହିନ୍ଦୀ କହିଲୁ ମୁଁ ବୁଝିଗଲି, ମୁଁ ତେଲୁଗୁ କହୁଛି, ତୁ ବୁଝିଲୁ? ତେଲୁଗୁ ନା ରେ ଚେତେ ନା ରେ, ରିକ୍ସା ଲାଦ ପାଦ ଲାଦ ପୋଲିସ ବାଲାକୁ ଇଚ୍ଛା ଛେଲେ ତୁ। ରିକ୍ସା ବାଲା ପୋଲିସ ବାଲା ଉଲ୍ଟି ପଇଲେ ନା? କହିଲୁ କହିଲୁ କହନେ ରିକ୍ସା ହଇରେ ହେଇ କ'ଣ ରେ? ତୁ ଆମ ଗାଁ ସେ ବନମାଳୀ ବେହେରା ପୁଅଟି? ଆରେ ତୁ ସେ ଶାମ ରାଉତର ବୋହୂଟାକୁ ଧରିକି ପଳେଇ ଆସିଛୁ? କ'ଣ ବୁଝିଲୁ ବୁଝିଲୁ? ରାତି ଶାମ ରାଉତର ଦୁଇ ପୁଅ, ସାନ ପୁଅ ଏଇ ସହରରେ କୋଉଠି ଚାକିରି କରିଛୁ, ଗାଁକୁ ଆଉ ଗଲାନି। ତାକୁ ଖୋଜିବାକୁ ତା ବଡ଼ ଭାଇ ଆସିଲା, ସେ ତାର ଖୋଜୁଛି ଯେ ଖୋଜୁଛି, ଖୋଜି ଖୋଜିକି ଇଆଡ଼େ ସିଏ ବି ଦେଖା ନାହିଁ। ଇଏ ସେଇ କାଇଦାରେ ତା ବଡ଼ ପୁଅର ସ୍ତ୍ରୀଟାକୁ ଧରିକି ପଳେଇ ଆସିଛି। ଗାଁ ସାରା ହୁରି ପଡ଼ିଛି, ନେଇଗଲା ରେ ହେଟା, ଉଠେଇ ଦେଲା ରେ ହେଟା, ନେଇଗଲା ରେ। ନାଇଁ ଲୋ ରାତି, ମୁଁ ତ ମୁଣ୍ଡ ଛୁଇଁକି ନିୟମ କରି କହୁଛି ଲୋ, ହେଲେ ସିଏ ମୋ ଭାଉଜ ହେବେ, ମୁଁ ତାଙ୍କୁ ସହରକୁ ଆଣିଥିଲି ତାଙ୍କ ସ୍ୱାମୀ ସହିତ ତାଙ୍କୁ ଭେଟ କରିଦେବି ବୋଲି, ହେଲେ ସେ ଜଳା ଗୁଣ୍ଡା ମାନେ ମୋତେ ମାଡ଼ ମାରିକି ତାଙ୍କୁ ମୋ ଠାରୁ ଛଡ଼େଇ ନେଇଗଲେ ଲୋ। ଏ ରାତି, ଜମା ଏ କଥାକୁ ବିଶ୍ୱାସ କରନା, ମୋ ଗାଁରେ ତା ଘର, ଗାଁ ଗଣ୍ଡାରେ ଯେତେ ଝିଅ ବୋହୂଙ୍କୁ ଶିଖେଇ ବୁଝେଇକି ସହରକୁ ନେଇ ଆସୁଛି, ପାଖରେ ରଖୁଛି, ସଉକୁ କରୁଛି, ତାପରେ ଇଆଡ଼େ ବିକି ଦେଇକି ଚାଲିଯାଉଛି। ତତେ ବିକି ଦବ ଲୋ, ହେଲୋ ପଠେଇ ଦବ ଲୋ ଦୁବାଇ, କାହିଁକି ଗୋରୁ ମାଛ ଖାଇବୁ? ହଁ ତୁ ମୋ ପାଖରେ ରହିଲା ବେଳେ ମୁଁ ତତେ କେତେ ଦରମା ଦଉଥିନି ଲୋ? ମୋତେ ହଁ ମନେ ନାହିଁ, ଏ 5000 ବା। ପାଞ୍ଚ ଆଉ ସେ ଆଉ ବଢ଼େଇଦେନି, ତୋର ଡବଲ କରିଦେନି, ମୁଁ ତତେ 10000 ଦେମି ହେଲା। ମଲା ଏ ମୁଁ ପରା ଯୋଉଠି ଅଛି ସିଏ ପରା ମତେ 12000 ଦଉଛନ୍ତି। ବାର ତୁ କୋଉଠି ଅଛୁ କହିଲୁ? ଜଜ୍ ସାହେବଙ୍କ ଘରେ, ଜଜ୍ ବିଶ୍ୱପ୍ରକାଶ ରାୟ। ଏ ନଣ୍ଡା ମୁଣ୍ଡ ତ ଡଙ୍ଗା ହେଇ ଏ ଦାଢି ଦାଢି ଅଛି, ଧଳା ଦାଢି ହେଇଗଲି, ମୋ ଜ୍ୱଇଁ ପାଚିଏ, ସିଏ ବୁଢା ହେଇଗଲାଣି, ମୁଁ ତ ବୁଢା, ଯୋଉ ମୋ ଜ୍ୱାଇଁ ଲୋ। ମୁଁ ଜାଣିଛି ଲୋ, ସେଇଥିପାଇଁ ପରା ସିଏ ତମକୁ ତାଙ୍କ ବଙ୍ଗା ଭିତରେ ପୁରେଇ ଦଉନାହାନ୍ତି। ତୁ ସେ କଥା ଜାଣିନୁ, ସିଏ ଗଭୀର ଭେଦ କଥା, ତୁ ଇଏ ଶ୍ୱଶୁର ଜୈଙ୍କ କଥା। ହଁ ତୋର 12000 ଦରମା ହେଇଗଲାନି ଲୋ ବାପ ଲୋ, ତୁ ତ ପୁରା ମାର୍କେଟକୁ ଛିଞ୍ଛତର କରିଦେଲୁନି। ହଉ ହେଲା, ସମସ୍ତେ ଯେତେବେଳେ ବଢ଼ଉଛନ୍ତି ମୁଁ କାହିଁକି କମେଇକି ରଖିବି? ଏ ଆହୁରି ବଢ଼େଇଦେନି ମୁଁ, ଯା ମୁଁ ତତେ 15000 ଦେବି ହେଲା। ଯୋଉ ଶ୍ୱଶୁର ଜ୍ୱାଇଁ ଘର ଭାଙ୍ଗିବାକୁ ବସେ ସେଭଳିଆ ଶ୍ୱଶୁରକୁ ବିଶ୍ୱାସ କରିବା ଜମା ଠିକ ନୁହଁ। ତତେ କିଏ ମଝିରେ କଥା କହିବାକୁ କହିଲା? କ'ଣ ଭାଷଣ ଦଉଛି ନା ପ୍ରବଚନ ଦଉଛୁ? ଚୁପ୍। ଆଉ ହେଲା, ତୁ ମୋ ପାଖରେ ନ ରହ, ମୋ ଫାର୍ମ ହାଉସରେ ରହିବୁ, ଖାଲି ବିଡ଼ା ବିଡ଼ା ନୋଟ କେସିଏରେ ହେଇକି ଗଣିବୁ, ଆଉ ଗଣିବୁ ନାହିଁ। ମେସିନ୍ ଲଗେଇ ଦେଇଛି, ଟଙ୍କା ଦେଖେଇଦେବୁ, ପଡ଼ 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 ଦେଖେଇଦେବୁ, ପଡ଼ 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 ହେଲା। ଯଦି କାଇଦା କରିବୁ ତା ଭିତରେ ବିଡ଼େ ଦୁଇ ବିଡ଼ା ରଖିଦେବୁ, ଦେଖିବା ମେସିନ୍ ଲଗେଇଛି, ମେସିନ୍ ଦେଖିବା। ରାତି ୟା କଥା ଜାଣିନୁ, ଏଡ଼ା ପକ୍କା ଦେହ ବେପାରୀ, ପୋଲିସ ଖୋଜୁଛି, ପାଇଲା ମାତ୍ରେ ବାନ୍ଧିବ, ତା ସାଙ୍ଗରେ ତତେ ଦେଖିଲେ ତତେ ବି ବାନ୍ଧିବ। ଯିବୁ ଲୋ ଭିତରକୁ ଯିବୁ ଲୋ, ଘୋଡ଼ା ପେଲୁଥିବୁ ପେଲୁଥିବୁ। ତୁ ତ ଜାଣିଛୁ ମୋର ଚଳାଚଳ ସମ୍ପତ୍ତି ଭୋଗ ଭାଗ୍ୟ କରିବାକୁ କେହି ନାହାନ୍ତି, ମୁଁ ଆଉ କେତେ ଦିନ ବଞ୍ଚିମି? ଧାଇଁ ଯାଇକି ଆଉ 50-100 କେତେ 50-100 ଏତେ ବାଟ ଯିବି ନାହିଁ ଲୋ, ହେ ଗୋଡ଼ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ମରିଗଲାଣି, ଆଉ ଅଣ୍ଟାରୁ ମୁଣ୍ଡ ଧରିବା ଆଉ କେତେ ଅଛି ବାକି। ଆଉ ମୁଁ ମରିଗଲା ପରେ ମୋର ସବୁ ସମ୍ପତ୍ତିର ମାଲିକିଆଣୀ ହେଇକି ଏମିତି ଯେତେ ଟୋକା ରଖିକି ନାଟ କରୁ ତା ମୁଁ କହୁଥିବି ଯେ ଦେଖିବି। ହେ ବଜାରୀ ବୁଢ଼ା, ମୋ ବୟସ କେତେ କହିଲୁ?
ମୋ ବୟସ 20 କୁ ତୋ ବୟସ 60 ମୁଁ ପୁଣି ତୋ ପ୍ରେମରେ ପଡ଼ିବି ଯାହା ପଛକେ ମୋର ଏଇ ଦିନ ଭଲ ଆଇ ଭଲ ୟୁ ଆଇ ଲଭ୍ ୟୁ ହେ ଭଗବାନ ଏତେ ଶୀଘ୍ର ମୋତେ ବୁଢ଼ା କରିଦେଲୁ ଏଇ ଦୃଶ୍ୟ ଦେଖେଇଲୁ ତରଭୁଜ କିଆରେ ମୋତେ ପାଳଭୂତ କରିକି ଠିଆ କରେଇଲୁ ହେଡ଼ି ଦିନା ମୁଁ ଯାଉଛି ମୋ ଡେରି ହେଇଗଲାଣି ମୋତେ ତେଣେ ସାହେବେ ସାହେବେଣୀ ଖୋଜୁଥିବେ ଜାଣିଛ ଦିନା ଆମ ସାହେବଙ୍କ ବୋହୁ ନୁହଁ କୁଆଡ଼େ ପଳେଇ ଯାଇଥିଲେ ସେ ପୁଣି ଆସୁଛନ୍ତି ଆଉ ସେଇ ଖୁସିରେ ଆମ ଗାଁ ଗୋଟେ ଭୋଜିଭାତ ହବ ମୁଁ ତମକୁ ଡାକିବି ତମେ ଯିବ ନା ଯିବି ଯିବି ନିଶ୍ଚିତ ଯିବି ନିମନ୍ତ୍ରଣ ମିଳିଲାଣି ଆଉ ମନା କରିବି ନା ଯିବି ତେବେ ମୁଁ ଆସୁଛି ବାଏ ବାଏ ସାହେବଙ୍କ ବୋଉ ପଳେଇ ଯାଇଥିଲା ଫେରି ଆସିଛି ଇରେ ଫେରିଲା କେମିତି ଇରେ ମୁଁ ପା ଡିରେକ୍ସନ କଲି ମୋ ଝିଅ କହିଲା କିରୋସିନି ପକେଇ ତାକୁ ପୋଡ଼ିଦେଲା ତାପରେ ଇଲେକ୍ଟ୍ରି ଚୁଲାରେ ଜାଳିଦେଲା ପାଉଁଶ ବି ନାହିଁ ଇଏ କିଏ ଫେରିଲା ମୋତେ ତ ଇଏ ପଳେଇଲା ପଳେଇଲାନି ଯେ ଏ କଥାଟା କହିଦେଇକି ମୋ ମୁଣ୍ଡଟାକୁ ପୁରା ଟିଣ କରିଦେଲା ଇଏ ପ୍ରେତାତ୍ମା ଆଇଲା ମୋ ଝିଅ କତୁରୁ ବୁଝେ ମୋ ଝିଅ ପାଖରୁ ବୁଝେ